ରେଡ଼ିଓ ଗୁଞ୍ଜନର ପ୍ରସ୍ତୁତି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଆଜିର ବିଶେଷ କାର୍ଯ୍ୟକ୍ରମ ସ୍ୱାଧୀନତା ସଂଗ୍ରାମରେ ଶହୀଦ ପରିବାର ଘେସ୍ ଜମିଦାର। ପ୍ରାୟ ମୋଗଲ ଶାସନ ସମୟରେ ଜମିଦାରମାନେ ଅନେକ ପରାକ୍ରମୀ ରାଜାମାନଙ୍କଠୁ ଆଞ୍ଚଳିକ ସ୍ତରରେ ବଶ୍ୟତା ସ୍ୱୀକାର କରିବା ସହିତ ରାଜାମାନଙ୍କୁ କିଛି କର ପ୍ରଦାନ କରୁଥିଲେ ଏବଂ ରାଜାମାନଙ୍କୁ ରାଜ୍ୟ ଜୟ କରିବାରେ ସାମରିକ ଶକ୍ତି ଯୋଗାଉଥିଲେ, ଯାହାଫଳରେ ରାଜାମାନେ ଜମିଦାରମାନଙ୍କଠୁ ସହଯୋଗ ପାଇ ସେମାନଙ୍କୁ ନିଜ ନିଜ ଅଞ୍ଚଳରେ କ୍ଷମତା ପ୍ରଦାନ କରୁଥିଲେ। ଜମିଦାରମାନେ କ୍ଷମତାକୁ ବ୍ୟବହାର କରୁଥିଲେ ସାଧାରଣତଃ ପ୍ରଜାଙ୍କ ଉପରେ। ଜମିଦାରମାନେ ବିଭିନ୍ନ ଉପାଧିରେ ଭୂଷିତ ହୋଇ ନିଜ ନିଜ ଅଞ୍ଚଳରେ ରାଜାଙ୍କ ଭଳି ମୁଖ୍ୟ ବା ଶାସନ ମୁଖ୍ୟ ରୂପେ କାର୍ଯ୍ୟ ତୁଲାଉଥିଲେ। ୟାରି ମଧ୍ୟରେ ଇଂରେଜମାନେ ଭାରତକୁ ଅନେକ ଆଗରୁ ବ୍ୟବସାୟ କରିବାର ବନ୍ଧୁପୂର୍ଣ୍ଣ ଛଳନା କରି ପ୍ରବେଶ କରିଥିଲେ ଏବଂ ସେମାନଙ୍କର ପ୍ରଭୁତ୍ୱ ବିସ୍ତାରର ସୂତ୍ର ପ୍ରୟୋଗ କରିସାରିଥିଲେ। 1757 ଖ୍ରୀଷ୍ଟାବ୍ଦରେ ପଲାଶୀ ଯୁଦ୍ଧ ପରେ ବଙ୍ଗଦେଶରେ ଇଂରେଜମାନେ ପ୍ରଭୁତ୍ୱ ପ୍ରତିଷ୍ଠା କରି ବଙ୍ଗ ନବାବଙ୍କୁ ହାତର ଖେଳନା କଲେ ଏବଂ ମରହଟ୍ଟାମାନଙ୍କ ମଧ୍ୟରେ ଇଂରେଜମାନେ କେତେବେଳେ ଶାନ୍ତିର ସୂତ୍ରପାତ ସହ ତ କେତେବେଳେ କଳେ ବଳେ କୌଶଳେ ସେମାନଙ୍କୁ ଅକ୍ତିଆର କରି ଅଞ୍ଚଳ ପରେ ଅଞ୍ଚଳକୁ ଶାସନ କରିବାର ପଥ ଉନ୍ମୁକ୍ତ କରି ଚାଲିଲେ। ଏହି ପରିପ୍ରେକ୍ଷୀରେ 1765 ଖ୍ରୀଷ୍ଟାବ୍ଦ ଅଗଷ୍ଟ 17 ଇଂରେଜମାନେ ଦିଲ୍ଲୀ ମୋଗଲ ସମ୍ରାଟଙ୍କଠାରୁ ବଙ୍ଗ ବିହାର ଓ ଓଡ଼ିଶାର ଦେୱାନୀ ହାସଲ କଲା ପରେ କାଳକ୍ରମେ ସମଗ୍ର ଓଡ଼ିଶାକୁ ସେମାନଙ୍କର ଶାସନାଧୀନ କରିବା ପାଇଁ ଉଦ୍ୟମ ଚଳାଇ ରଖିଲେ। ଏହାରି ମଧ୍ୟରେ ଇଂରେଜମାନେ ବଙ୍ଗଠୁ ଓଡ଼ିଶାର ଦକ୍ଷିଣ ସୀମା ପର୍ଯ୍ୟନ୍ତ ପ୍ରେସିଡେନ୍ସି ଗଠନ କରି ଅଞ୍ଚଳଗୁଡ଼ିକୁ ଅକ୍ତିଆର କରିବାକୁ ଉଦ୍ୟମ କରିଚାଲିଲେ। ଦକ୍ଷିଣ ଓଡ଼ିଶା ଏତେବେଳକୁ ମାନ୍ଦ୍ରାଜ ପ୍ରେସିଡେନ୍ସି ସାଥିରେ ରହିଥିଲା। ଅଞ୍ଚଳ ପରେ ଅଞ୍ଚଳକୁ ଶାସନାଧୀନ କରିବା ପାଇଁ ଇଂରେଜମାନେ ଓଡ଼ିଶାର ରାଜା ଜମିଦାର ତଥା ଲୋକମାନଙ୍କର ସମର୍ଥନ ପାଇବା ଲକ୍ଷ୍ୟରେ ବିଭିନ୍ନ ପ୍ରକାର ଲୋଭନୀୟ ଓ ଛଳନାତ୍ମକ କାର୍ଯ୍ୟଧାରାକୁ ପ୍ରୟୋଗ କରି ଚାଲିଥିଲେ ଇଂରେଜମାନେ। ତେବେ ଏହି ବ୍ରିଟିଶମାନେ ଏଥିନେଇ ବିଭିନ୍ନ ଆଞ୍ଚଳିକ ରାଜାମାନଙ୍କ ସହ ଶାନ୍ତି ସନ୍ଧି ଓ ଚୁକ୍ତିର ସୂତ୍ର ପ୍ରୟୋଗ କରି ସେମାନଙ୍କର ଶାସନତନ୍ତ୍ରକୁ ଧୀରେ ଧୀରେ ବିସ୍ତାର କରିଚାଲିଲେ। ୟାରି ମଧ୍ୟରେ ମରହଟ୍ଟା ରାଜାମାନେ ଅନେକ ଦୁର୍ବଳ ହୋଇ ସନ୍ଧି କରୁଥିଲେ, ଅନ୍ୟ କେତେକ ମଧ୍ୟ ଇଂରେଜମାନଙ୍କ ବିରୁଦ୍ଧରେ ମେଣ୍ଟ ଗଢ଼ିବାରେ ରହିଲେ। ଇଂରେଜମାନେ ଏହି ସୂତ୍ରକୁ ପ୍ରତିହତ କରିବା ଲକ୍ଷ୍ୟରେ 1803 ଖ୍ରୀଷ୍ଟାବ୍ଦ ଅଗଷ୍ଟ 3 ମରହଟ୍ଟାମାନଙ୍କ ସହ ଯୁଦ୍ଧ ଘୋଷଣା କରିଦେଲେ। ଏହି ଯୁଦ୍ଧର ଅନ୍ତରାଳେ ଇଂରେଜମାନଙ୍କର ମୂଳ ଲକ୍ଷ୍ୟ ଥିଲା ସମଗ୍ର ଓଡ଼ିଶାକୁ ଅକ୍ତିଆର କରିବା। ଏହି ଯୁଦ୍ଧ ପରିସ୍ଥିତି ପ୍ରାୟ ଲାଗି ରହିଲା 2.5 ମାସ ପର୍ଯ୍ୟନ୍ତ। ଦକ୍ଷିଣ ଓଡ଼ିଶା ପଟୁ ପୂର୍ବ ଓଡ଼ିଶା ପର୍ଯ୍ୟନ୍ତ ଇଂରେଜମାନେ ସମଗ୍ର ଉପକୂଳ ଅଞ୍ଚଳରେ ମରହଟ୍ଟା ସୈନ୍ୟମାନଙ୍କୁ ଧୀରେ ଧୀରେ ପରାସ୍ତ କରି ଚାଲିଲେ। ମରହଟ୍ଟାମାନେ ଇଂରେଜ ବାହିନୀ ସମ୍ମୁଖରେ ପରାକ୍ରମ ଦେଖାଇ ପାରିଥିଲେ ସୁଦ୍ଧା ସେମାନେ ବେଳକୁ ବେଳ ଦୁର୍ବଳ ହୋଇପଡ଼ୁଥାନ୍ତି। ଶେଷରେ 1803 ଖ୍ରୀଷ୍ଟାବ୍ଦ ଅକ୍ଟୋବର 14 ଦିନ ଇଂରେଜମାନେ ଓଡ଼ିଶାକୁ ଦଖଲ କରିବାରେ ସମର୍ଥ ହେଲେ। ଏହାପରେ ଇଂରେଜମାନଙ୍କର ମୁଖ୍ୟ ନଜର ରହିଲା ପଶ୍ଚିମ ଓଡ଼ିଶା ଉପରେ। ସେତେବେଳେ ଇଂରେଜମାନଙ୍କର ବାହିନୀକୁ ପରିଚାଳିତ କରୁଥାନ୍ତି ହାରକୋର୍ଟ। ହାରକୋର୍ଟ ଖୁବ୍ ଚତୁରତା ସହ ଛତ୍ରଭଙ୍ଗ ଦେଇ ପଳାଉଥିବା ମରହଟ୍ଟା ସୈନ୍ୟମାନଙ୍କୁ ପିଛା କରିବା ଲକ୍ଷ୍ୟରେ ସେ ମେଜର ଫୋବର୍ସଙ୍କୁ ବୌଦ୍ଧର ବଡ଼ମୂଳ ଘାଟି ଅଭିମୁଖେ ପଠାଇଦେଲେ। ଏହା ପୂର୍ବରୁ ମରହଟ୍ଟା ସୈନ୍ୟମାନେ ସେତେବେଳର ବଡ଼ମୂଳ ଘାଟି ବା ଆଜିର ବରମୂଳ ଘାଟି ଅତିକ୍ରମ କରି ପଶ୍ଚିମ ଓଡ଼ିଶାକୁ ପଳାୟନ କରି ଜୀବନ ରକ୍ଷା କରୁଥାନ୍ତି। ଏହିବେଳେ ବୌଦ୍ଧ ଓ ସୋନପୁର ରାଜାମାନେ ତାଙ୍କର କେତେକ ପ୍ରତିନିଧିଙ୍କୁ ପଠାଇ ଫୋବର୍ସଙ୍କ ସହିତ ସାକ୍ଷାତ କରିଥିଲେ ଓ ଅନୁଗତ୍ୟ ହେବାକୁ ଜଣାଇଥିଲେ, ଯାହାଫଳରେ ଇଂରେଜମାନେ ପଶ୍ଚିମ ଓଡ଼ିଶାର ଅନ୍ୟ ରାଜାମାନଙ୍କୁ ଅକ୍ତିଆର କରିବାରେ ଏହି ପନ୍ଥା ତାଙ୍କୁ ଅନେକ ସୁଯୋଗ ଦେଲା। ଏହିବେଳେ 1803 ଖ୍ରୀଷ୍ଟାବ୍ଦ ଡିସେମ୍ବର 17 ମରହଟ୍ଟା ପକ୍ଷରୁ ଇଂରେଜମାନଙ୍କ ସହ ଦେଓଗାଁ ଚୁକ୍ତିନାମା ସ୍ୱାକ୍ଷରିତ ହୋଇସାରିଥିଲା। ଏହି ଚୁକ୍ତି ବଳରେ ମରହଟ୍ଟାମାନଙ୍କ ଅଧୀନରେ ପଶ୍ଚିମ ଓଡ଼ିଶା ରହିବ, କିନ୍ତୁ ଓଡ଼ିଶାର ଅଧିକାରୀ ଇଂରେଜମାନେ ରହିବେ। ତେଣୁ 1804 ଖ୍ରୀଷ୍ଟାବ୍ଦରେ ମେଜର ବ୍ରାଉଟନ୍ ସମ୍ବଲପୁର ଅଞ୍ଚଳକୁ ସମ୍ପୂର୍ଣ୍ଣ ଅଧିକାର କଲାବେଳେ ପୁଣି ଚୁକ୍ତି ଅନୁସାରେ ମରହଟ୍ଟାମାନଙ୍କୁ ସମ୍ବଲପୁର ହସ୍ତାନ୍ତର କରାଗଲା, କାରଣ ପୂର୍ବରୁ ଚୁକ୍ତି ଏହା ହିଁ ଥିଲା। କିନ୍ତୁ ଇଂରେଜମାନଙ୍କର ଓଡ଼ିଶା ଅଧିକାର ଅନୁମୋଦିତ ଭାବେ ସମ୍ବଲପୁର ଶାସିତ ହୋଇଚାଲିଲା ଇଂରେଜମାନଙ୍କ ଦ୍ୱାରା। ପ୍ରାୟ 1817 ପର୍ଯ୍ୟନ୍ତ ଇଂରେଜମାନେ ସମ୍ବଲପୁର ଅଞ୍ଚଳରେ ପ୍ରତ୍ୟକ୍ଷ ଭାବେ ଶାସନରେ ଜଡ଼ିତ ନଥିଲେ ସତ, କିନ୍ତୁ ସେମାନଙ୍କର ପଶ୍ଚିମ ଓଡ଼ିଶାର ଧନ ସମ୍ପତ୍ତି ଏବଂ ପ୍ରାଚୁର୍ଯ୍ୟଭରା ପ୍ରାକୃତିକ ସମ୍ପଦ ଉପରେ ସେମାନଙ୍କର ନଜର ଥାଏ। ଜମିଦାରମାନଙ୍କୁ କିପରି କବଳିତ କରିବେ ତା'ର କୌଶଳ ପ୍ରୟୋଗ କରିବାରେ ସେମାନେ ଥିଲେ ଧୁରନ୍ଧର।
1817 ଖ୍ରୀଷ୍ଟାବ୍ଦରୁ ଇଂରେଜମାନେ ସମ୍ବଲପୁର ଅଞ୍ଚଳରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରି ପୂର୍ବର ରାଜା ମହାରାଜାମାନଙ୍କର ସମ୍ପତ୍ତି ଓ ପାରିବାରିକ କଳହ ମଧ୍ୟରେ ଯୋଗସୂତ୍ର ସ୍ଥାପନ କଲେ। ସେମାନଙ୍କ ଶକ୍ତିକୁ ଦୁର୍ବଳ କରିବାରେ ଲାଗି ପଡ଼ିଲେ ଏବଂ ଗୋଟିଏ ପରେ ଗୋଟିଏ ଜମିଦାରମାନଙ୍କୁ ବିଭିନ୍ନ ଉପାୟରେ ଅକ୍ତିଆର କରି ଅଞ୍ଚଳମାନଙ୍କରେ ଆଧିପତ୍ୟ ବିସ୍ତାର କରି ଚାଲିଲେ। ଏହିବେଳେ ଅନେକ ଜମିଦାର ସ୍ୱାର୍ଥବାଦୀ ହୋଇ ଇଂରେଜମାନଙ୍କ ପାଖରେ ଆନୁଗତ୍ୟ ହେଲେ ମଧ୍ୟ ଅନେକ ସ୍ୱାଧୀନ ଚେତାବାଦୀ ଜମିଦାରମାନେ ଇଂରେଜମାନଙ୍କର ନୀତିକୁ ଗ୍ରହଣ କଲେ ନାହିଁ, ବରଂ ପ୍ରତିବାଦମୂଳକ ଇଂରେଜମାନଙ୍କର ଶତ୍ରୁ ହୋଇ ରହିଲେ। ଏହିବେଳେ ସୁରେନ୍ଦ୍ର ସାଏ ତାଙ୍କର ରାଜସିଂହାସନ ଅଧିକାରକୁ ନେଇ ରାଜପରିବାରରେ ଶତ୍ରୁତା ଭୀଷଣ ରୂପ ନେଇଥାଏ। ରାଜଗାଦୀର ଉତ୍ତରାଧିକାରୀ ପଦକୁ ନେଇ ତାଙ୍କର ପାରିବାରିକ କଳହ ଉତ୍ତେଜନାପୂର୍ଣ୍ଣ ଥାଏ। ବିଭିନ୍ନ ସମୟରେ ରକ୍ତପାତ ହେବା ସହ ନିଜ ପରିବାର ମଧ୍ୟରେ ଶତ୍ରୁତା ବିଶାଳ ରୂପ ନେଇଥାଏ। ସୁରେନ୍ଦ୍ର ଇଂରେଜମାନଙ୍କର ହସ୍ତକ୍ଷେପକୁ ବିରୋଧ କରି ବିପ୍ଳବ ଆରମ୍ଭ କରୁଥାନ୍ତି ଏବଂ ସୁରେନ୍ଦ୍ର ତାଙ୍କ ପାରିବାରିକ ଶତ୍ରୁତାର ସମାଧାନମୂଳକ ତାଙ୍କର ଶତ୍ରୁ ରାମପୁର ଜମିଦାରର ଦାୟଦମାନଙ୍କୁ ହତ୍ୟା କରିଥିଲେ। ଏହି ଦୋଷରେ ଇଂରେଜ ସରକାର ସୁରେନ୍ଦ୍ର ସାଏଙ୍କୁ ଦସ୍ୟୁ ଓ ଗରିଲା ଆଖ୍ୟା ଦେଇ ଜେଲ୍ ଦଣ୍ଡ ଦେଲେ। ଏହିବେଳେ ଘେସ୍ ଜମିଦାର ମାଧୋ ସିଂହ ଥିଲେ ସ୍ୱାଧୀନ ଚିନ୍ତାବାଦୀ ମଣିଷ। ସେ ଇଂରେଜମାନଙ୍କ ନୀତିକୁ ବିରୋଧ କରି ରହିଥାନ୍ତି ଏବଂ ସୁରେନ୍ଦ୍ର ସାଏଙ୍କ ସମ୍ବଲପୁର ରାଜ୍ୟର ଅଧିକାରୀ ଭାବେ ହକ୍ ବୋଲି ଭାବି ନେଇଥାନ୍ତି। ମାଧୋ ସିଂହ ଇଂରେଜମାନଙ୍କୁ ହଟାଇବାକୁ ସର୍ବଦା ପ୍ରତିରୋଧ ଜାରି ରଖିଥାନ୍ତି, କିନ୍ତୁ ଇଂରେଜମାନଙ୍କୁ ସମ୍ମୁଖୀନ ହେବା ପାଇଁ ଏକାକୀ ତାଙ୍କୁ କଷ୍ଟସାଧ୍ୟ ମନେ ହେଉଥାଏ। ବାରମ୍ବାର ମାଧୋ ସିଂହ ଇଂରେଜମାନଙ୍କ ନୀତି ନିର୍ଦ୍ଧାରଣ ଉପରେ ସେ ହସ୍ତକ୍ଷେପ କରିବା ସହ କୌଣସି କାନୁନ ଧାରାକୁ ଗ୍ରହଣ କରୁନଥିଲେ, ତେଣୁ ଇଂରେଜମାନେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାନ୍ତି। ମାଧୋ ସିଂହ କିନ୍ତୁ ସୁଯୋଗ ଖୋଜି ହେଉଥାନ୍ତି କିଭଳି ଇଂରେଜମାନଙ୍କୁ ଶକ୍ତିହୀନ କରିବେ। ଏହି ଛକାପଞ୍ଜା ମଧ୍ୟରେ ଅନେକ ବିଶ୍ୱାସଘାତୀ ଜମିଦାରମାନେ ଇଂରେଜ ବାହିନୀକୁ ଗୁପ୍ତ ତଥ୍ୟ ଯୋଗାଇ ଦେବା ସହ ବ୍ୟକ୍ତିଗତ ସ୍ୱାର୍ଥକୁ ବଜାୟ ରଖିଥାନ୍ତି। ମାଧୋ ସିଂହ ଏହିବେଳେ ସେମାନଙ୍କ ସହ ସମ୍ପୂର୍ଣ୍ଣ ବିରୋଧୀ ହୋଇ ରକ୍ତପାତ ହେବାର ଅନେକ ଘଟଣା ଘଟି ଚାଲିଥାଏ। ମାଧୋ ସିଂହ ଘେସ ଜମିଦାର ଭାବେ ଛତିଶଗଡ଼ ଜମିଦାରୀ ପରିବାର ସହିତ ଅନେକ ପୂର୍ବରୁ ସମ୍ପର୍କ ଥାଏ, କାରଣ ଅନେକ ଆଗରୁ ଛତିଶଗଡ଼ ଜମିଦାର ପରିବାର ସହ ବୈବାହିକ ସମ୍ପର୍କ ରହିଥିଲା ମାଧୋ ସିଂହ ପରିବାରଙ୍କର। କାରଣ ସୋନା ଖାନ ଜମିଦାର ନାରାୟଣ ସିଂହଙ୍କ ପୁଅ ଗୋବିନ୍ଦ ସିଂହ ମାଧୋ ସିଂହଙ୍କର ଜ୍ୱାଇଁ ଥିଲେ। ଏମିତି ଏକ ଘଟଣା ଘଟିଥିଲା ଏହିବେଳେ ଯେ ସୋନା ଖାନ ଅଞ୍ଚଳରେ ମରୁଡ଼ି ପଡ଼ିଯିବାରୁ ଖାଦ୍ୟର ଅଭାବ ଘଟିଲା, ତେଣୁ ନାରାୟଣ ସିଂହ କିଛି ଖାଦ୍ୟ କରଦୋ ଗ୍ରାମର ଜଣେ ବିଶିଷ୍ଟ ସେଠ ମାଖନଲାଲଙ୍କୁ ସାହାଯ୍ୟ ମାଗିଲେ। ଏହିବେଳେ ମାଖନଲାଲ ମନା କରିଦେଲେ, ତେଣୁ ନାରାୟଣ ସିଂହ ମାଖନଲାଲ ଗୋଦାମ ଘରୁ ବଳପୂର୍ବକ କିଛି ଖାଦ୍ୟ ନେଇ ଦୁର୍ଭିକ୍ଷ ପ୍ରଜାମାନଙ୍କୁ ବାଣ୍ଟିଦେଲେ। ଏହି କାରଣରୁ ଇଂରେଜମାନେ ନାରାୟଣ ସିଂହଙ୍କୁ ଦୋଷାରୋପ କରି ଜେଲ୍ ଦଣ୍ଡରେ ଦଣ୍ଡିତ କଲେ। ମାଧୋ ସିଂହଙ୍କୁ ତଥା ତାଙ୍କ ପୁଅମାନଙ୍କୁ ଏ ଘଟଣା ଖୁବ୍ ବାଧିଲା। ମାଧୋ ସିଂହ ଓ ତାଙ୍କ ପୁତ୍ରମାନେ ଏଣିକି ଇଂରେଜମାନଙ୍କ ଉପରେ ପ୍ରତିଶୋଧ ପାଇଁ ସଜାଗ ହୋଇ ରହିଲେ ସମୟର ସୁଯୋଗ ଅପେକ୍ଷାରେ। ଅନ୍ୟପକ୍ଷରେ ଇଂରେଜମାନେ ଆରମ୍ଭ କରିଦେଇଥିଲେ ତାଙ୍କର ଲୁଟ୍ପାଟ ଶାସନର ନୀତି ନିୟମ। ସେମାନେ ଏଣିକି ରାଜସ୍ୱ ବୃଦ୍ଧି ଆରମ୍ଭ କରିଦେଇଥିଲେ। ଏମିତିକି ଐତିହାସିକ ସରକାରୀ ରିପୋର୍ଟରୁ ଜଣାପଡ଼େ 1849 ସମ୍ବଲପୁର ଜିଲ୍ଲାର ଜମିଦାର ଓ ଗଉଁତିଆମାନଙ୍କର ରାଜସ୍ୱ ପାଉଣା 8,800 ଥିବାବେଳେ ଇଂରେଜମାନେ ପୁନରାୟ ବୃଦ୍ଧି କରକୁ 1854 74,000 ଧାର୍ଯ୍ୟ କଲେ ଏବଂ ଏହା ସହିତ ଘୋଷଣା ଜାରି କଲେ ଯେ ରାଜା ଜମିଦାର ଓ ଗଉଁତିଆମାନେ ନିଜେ ରାଜସ୍ୱ ରାଶି ଧରି ସମ୍ବଲପୁର ସରକାରୀ ଦପ୍ତରରେ ରାଜସ୍ୱ ଦେବାକୁ ନିଜେ ଆସିବେ। ଏହା ଖୁବ୍ ବାଧିଥିଲା ଅନେକ ରାଜା ଜମିଦାରୀ ଓ ଗଉଁତିଆମାନଙ୍କୁ। ଏମାନଙ୍କ ମଧ୍ୟରେ ସାମିଲ ଥିଲେ ଘେସ୍ ଜମିଦାର ମାଧୋ ସିଂହ। ଇଂରେଜମାନେ ଏହି କରଧାର୍ଯ୍ୟମୂଳକ ଚେତାବନୀ ମାଧୋ ସିଂହଙ୍କୁ ଜଣାଇବା ପରେ ମାଧୋ ସିଂହ ଏହାର ଜବାବମୂଳକ ପ୍ରଜାଙ୍କଠାରୁ ରାଜସ୍ୱ ଆଦାୟ ଆଦୌ କଲେ ନାହିଁ କି ଇଂରେଜମାନଙ୍କୁ ଦେଲେ ନାହିଁ କି ଗଲେ ନାହିଁ ମଧ୍ୟ। ଇଂରେଜମାନେ ଏହାର କାର୍ଯ୍ୟାନୁଷ୍ଠାନମୂଳକ ପରୱାନା ପଠାଇ ଘେସ୍ ଜମିଦାର ମାଧୋ ସିଂହଙ୍କୁ ଧମକ ଦେଲେ ଯେ ଯଦି ରାଜସ୍ୱ ପୈଠରେ ଖିଲାପ ହୁଏ ତେବେ ନିୟମ ଅନୁଯାୟୀ ଘେସ୍ ଜମିଦାରକୁ ଉଚ୍ଛେଦ କରିଦିଆଯିବ। ଏହି ବାଦ ପ୍ରତିବାଦ ମଧ୍ୟରେ ମାଧୋ ସିଂହ ଓ ଇଂରେଜମାନଙ୍କ ମଧ୍ୟରେ ଛକା ପଞ୍ଜାର ଶୀତଳ ଯୁଦ୍ଧର ସୂତ୍ରପାତ ହେଲା। ଘେସ୍ ଜମିଦାରୀର ପଡ଼ୋଶୀ ଜମିଦାରୀ ଅଞ୍ଚଳ ବିଜେପୁର ଜମିଦାର ଗୋପୀନାଥ ଗଡ଼ତିଆ ଏହି ସୁଯୋଗ ନେଲେ। ତାଙ୍କର ଲକ୍ଷ୍ୟ ଥାଏ ଯେ ବିଜେପୁର ଜମିଦାରୀ ସୀମା ଓ ଘେସ୍ ଜମିଦାରୀ ସୀମା ମଧ୍ୟରେ ଥିବା ଭାଟିବାହଲ ଅଞ୍ଚଳ ବା ଆଜିର ବାଦିବାହଲ ନାମ ବହନ କରୁଥିବା ଏକ ଉର୍ବର ଅଞ୍ଚଳକୁ ତାଙ୍କ ଜମିଦାରୀ ଅଞ୍ଚଳରେ ମିଶାଇ ଦେବା ପାଇଁ। ଶେଷକୁ ସରକାରୀ ବଳକୁ କଳେ ବଳେ ପ୍ରୟୋଗ କରି ସେ ମଧ୍ୟ ମିଶାଇ ନେଲେ ଏ ସୁଦୀର୍ଘ ଉର୍ବର ଭୂମିକୁ। ତେଣୁ ବାଦିବାହଲ ଜମି ବିଜେପୁର ଜମିଦାର ଅକ୍ତିଆର କରିନେବା ଘଟଣାକୁ ମାଧୋ ସିଂହ ଓ ତାଙ୍କର ଚାରି ପୁଅ ହଟେ ବା ହାତୀ
କୁଞ୍ଜଲ ବୈର ଅୟିର ଏମାନେ ପ୍ରତିବାଦ ସ୍ୱରୂପ ବିଜେପୁର ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇ ବିଜେପୁର ଆକ୍ରମଣ କଲେ। ଶେଷରେ ବିଜେପୁରଠାରେ ଗଡ଼ତିଆଙ୍କୁ ନ ପାଇ ତାଙ୍କ ଗୃହରେ ଅଗ୍ନିସଂଯୋଗ କଲେ। ଇଂରେଜମାନଙ୍କୁ ଏହି ଘଟଣା ସ୍ତବ୍ଧ କରିଦେଲା। ସେମାନେ ମାଧୋ ସିଂର ପରାକ୍ରମ ଜାଣିପାରିଲେ ଓ କୌଣସି ପ୍ରମାଣ ନ ପାଇବାରୁ ମାଧୋ ସିଂ ବାହିନୀ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି ସତ, କିନ୍ତୁ ମାଧୋ ସିଂଙ୍କୁ ଏଣିକି ଇଂରେଜମାନେ ତାଙ୍କର ଶାସନ କଳର ବିରାଟ ପ୍ରତିରୋଧକ ଶକ୍ତି ଭାବେ ନଜରରେ ରଖିଲେ। ଅନ୍ୟପଟେ ମାଧୋ ସିଂ ଥିଲେ ଖୁବ୍ ଦେଶପ୍ରେମୀ, ପ୍ରଜାପ୍ରିୟ, ସାହସୀ ଓ ଦୁର୍ଦ୍ଧାନ୍ତ ଯୋଦ୍ଧା। ସେ ଜାଣିଥିଲେ ଏ ଇଂରେଜମାନଙ୍କୁ ମା ମାଟିରୁ ବିତାଡ଼ିତ କରିବାକୁ ହେବ ହିଁ ହେବ। କୌଣସି ଉପାୟରେ ମାତୃଭୂମିକୁ ସ୍ୱାଧୀନତା ଆସିବାର ସଂକଳ୍ପରେ ମାଧୋ ସିଂ ବ୍ରତି ରହିଲେ। ଏଥିପାଇଁ ସେ ଅନେକ ଯୋଦ୍ଧାମାନଙ୍କୁ ଏକାଠି କରି ତାଙ୍କ ତିନି ପୁଅଙ୍କୁ ଆହୁରି ଶକ୍ତି ଯୋଗାଇବାରେ ଆଗଭର ହେଲେ। ଏହିବେଳେ ମାଧୋଙ୍କର ଚାରି ପୁଅ ଭିତରେ ଅୟିର ଥିଲା ନାବାଳକ। ମାଧୋ ସିଂ ଗୋଟିଏ ସୈନ୍ୟ ଦଳ ମଧ୍ୟ ଗଢ଼ିବା ପାଇଁ ଲାଗିପଡ଼ିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଇଂରେଜ ଶକ୍ତିକୁ ପ୍ରତିହତ ନ କଲେ ଜମିଦାରମାନଙ୍କ ମଧ୍ୟରେ ଥିବା କଳହ, ରାଜା ରାଜା ମଧ୍ୟରେ ଥିବା ବିବାଦ, ଅଞ୍ଚଳ ଅଞ୍ଚଳ ମଧ୍ୟରେ ଥିବା ଶତ୍ରୁତାର ଜହର ଭରିବାରେ ଏହି ଗୋରାମାନେ ମୁଖ୍ୟ ସୂତ୍ରଧର। ଏହିବେଳକୁ ଗୋରାମାନଙ୍କର ଅତ୍ୟାଚାର ଆରମ୍ଭ ହୋଇଯାଇଥାଏ। ଶୋଷଣ ଶାସନକୁ ସେମାନେ ସବୁଆଡ଼େ ଲଦିଦେବାକୁ ବସିଲେଣି ପ୍ରଜାମାନଙ୍କ ଉପରେ। ମାତୃଭୂମି ପ୍ରେମୀ ଦେଶଭକ୍ତ ଯୋଦ୍ଧା ମାଧୋ ସିଂ ଏଣିକି ଇଂରେଜମାନଙ୍କୁ ସଂଘର୍ଷରେ ସମ୍ମୁଖୀନ ହେବାର ରାସ୍ତା ଖୋଜିଲେ। ଏହିବେଳେ 1857 ଜୁଲାଇ 30 ଦିନ ବିପ୍ଳବୀମାନେ ମାଡ଼ିଆସି ହଜାରିବାଗ ଜେଲ୍ ଆକ୍ରମଣ କରିବାର ସୁଯୋଗରେ ବିପ୍ଳବୀ ସୁରେନ୍ଦ୍ର ସାଏ ତାଙ୍କ ଭାଇମାନଙ୍କ ସହ ଜେଲ୍ରୁ ଖସି ଆସିଲେ। ସେମାନେ ଜେଲ୍ରୁ ଖସି ଆସି ସମ୍ବଲପୁରରେ ପହଞ୍ଚିବାର ଖବର ପାଇ ମାଧୋ ସିଂ ଖୁବ୍ ଆନନ୍ଦ ଅନୁଭବ କଲେ। ଅଜସ୍ର ଶକ୍ତି ଉପୁଜିଲା ତାଙ୍କ ହୃଦୟରେ, କାରଣ ମାଧୋ ସିଂ ସୁରେନ୍ଦ୍ରଙ୍କୁ ସହଯୋଗ କରୁଥିଲେ ପ୍ରତି କ୍ଷେତ୍ରରେ। ସୁରେନ୍ଦ୍ରଙ୍କ ମୁକ୍ତି ପାଇବା ଜାଣି ମାଧୋ ସିଂ ତାଙ୍କ ଅଞ୍ଚଳରେ ଥିବା ପାଟମେଶ୍ୱରୀଙ୍କ ନିକଟରେ ପୂଜାପାଠ କରି ତାଙ୍କ ପୁଅମାନଙ୍କ ସହ କେତେକ ଲଢ଼ୁଆ ଯୋଦ୍ଧାମାନଙ୍କୁ ଶପଥ ଦେଲେ। ସେଦିନ ଥାଏ 1857 ଆଶ୍ୱିନ ମାସର ବିଜୟା ଦଶମୀ ତିଥି। ପାଟମେଶ୍ୱରୀ ମନ୍ଦିରରେ ନାରୀମାନେ ଶଙ୍ଖ ହୁଳହୁଳି ସହିତ ପାଟମେଶ୍ୱରୀଙ୍କ ନିକଟରୁ ସିନ୍ଦୁର, ତିଳକ ଓ ମାଳା ପିନ୍ଧାଇ ରଣଜୟ କରିବା ପୂର୍ବକ ରଣଯଜ୍ଞର ଉତ୍ସବ ପାଳନ କଲେ ମାଧୋ ସିଂ। ଶହ ଶହ ନରନାରୀ ମଶାଲ ଶୋଭାଯାତ୍ରା ଆରମ୍ଭ କରିବା ସହ ମାଧୋ ସିଂ ତାଙ୍କ ତିନି ପୁଅଙ୍କ ସହିତ ଅନେକ ରଣବୀରମାନଙ୍କୁ ସମ୍ବଲପୁର ପଠାଇଲେ। କାରଣ ହଜାରିବାଗ ଜେଲ୍ରୁ ବାହାରି ଆସି ସୁରେନ୍ଦ୍ର ଓ ତାଙ୍କ ଭାଇମାନେ ସମ୍ବଲପୁର ଆସିଯାଇଥାନ୍ତି। ମାଧୋ ସିଂ ଏହି ଦିନ କହିଥିଲେ ଦେବୀ ମଣ୍ଡପରେ ଶପଥ ନେଇ, 6 କୋର 84 ଦେବୀ ପାଇଁ 6 କୋର ନରମୁଣ୍ଡ ପାଟମେଶ୍ୱରୀ ନିକଟରେ ଅର୍ପଣ ନ କରିବା ଯାଏ ସେ ଘେଁସରେ ଅନ୍ନ ଗ୍ରହଣ କରିବେ ନାହିଁ। ଏଣିକି ଜମିଦାର ମାଧୋ ସିଂ ତାଙ୍କର ସମରକଳା ଓ ବୀର ପଣିଆକୁ ପ୍ରମାଣ କରିବାର ବେଳ ଆସିଗଲା ବୋଲି ସେ ନିଜକୁ ପ୍ରସ୍ତୁତ କଲେ। ଜଳି ଉଠିଲା ଏଣିକି ସମ୍ବଲପୁରରେ ବିପ୍ଳବର ଅଗ୍ନି। ଏହି ବିପ୍ଳବରେ ଯୋଗ ଦେଲେ ମାଧୋ ସିଂଙ୍କ ସାଥିରେ କରଣ୍ଡଳା ଗୌନ୍ତିଆ ଅରକ୍ଷିତ, ଖରମୁଣ୍ଡାର ମାର୍କଣ୍ଡ ବରିହା, ବାମୁଣ୍ଡାର ଶ୍ରୀକୃଷ୍ଣ ବେହେରା, ପାଟକୁଲୁଣ୍ଡାର ପୀତାମ୍ବର ସିଂହ, ଖର୍ସଲ ଜମିଦାର ଦିଆର ସର୍ଦ୍ଦାର, କୁସେଇକେଳାର ମନୋହର ସିଂ, କୋଲାବିରାର ଗଣ୍ଡ ଜମିଦାର, ଚନ୍ଦ୍ରପୁର, ପଦ୍ମପୁର, ରାମପୁର, ବରଗାଁ, ଟାନୁଟ, ଲୟଡ଼ା ଏବଂ ସୋନା ଖାନର ଗୋବିନ୍ଦ ସିଂଙ୍କ ସହିତ ଆହୁରି ଅନେକ ଜମିଦାର ଓ ଗୌନ୍ତିଆମାନେ ଏଇଠୁ ବିପ୍ଳବରେ ମାଧୋ ସିଂଙ୍କ ସହିତ ମିଶିଗଲେ। ଏମାନଙ୍କ ସହିତ ବିନ୍ଦ୍ରା ନୂଆଗଡ଼ର ଉମରାଓ ସାଏ ଏବଂ ଖରିଆର ରାଜା କୃଷ୍ଣଚନ୍ଦ୍ର ସିଂ ଦେବ ସହଯୋଗର ହାତ ବଢ଼ାଇଲେ। ଏହି ମିଳିତ ଶକ୍ତି ଏଣିକି ଶତ୍ରୁପକ୍ଷକୁ କଡ଼ା ଜବାବ ଦେବାକୁ ଆଗେଇ ଗଲେ ମନ୍ଦିରରେ ପ୍ରଦୀପ ପ୍ରଜ୍ଜଳନ କଲେ। ସେତେବେଳର ସମ୍ବଲପୁରସ୍ଥିତ ବରମପୁରା ମନ୍ଦିରରେ ଏହି ମହାନ ମହାନ ବିପ୍ଳବୀମାନେ ଶପଥ ନେଇ ଇଂରେଜମାନଙ୍କୁ ମାତୃଭୂମିରୁ ହଟାଇ ଦେବାକୁ ବ୍ରତି ରହିଲେ। ଏହିମାନଙ୍କ ସହ ହଜାର ହଜାର ବିପ୍ଳବୀମାନେ ଏଇଠୁ ବାହାରି ଆଗେଇ ଚାଲିଲେ ଜୁନା କିଲ୍ଲା ଅକ୍ତିଆର କରିବାକୁ। ଇଂରେଜମାନେ ଏହିଭଳି ଶକ୍ତିଶାଳୀ ବାହିନୀର ସମ୍ମୁଖୀନ ହେବାକୁ ସେଦିନ ଭୟ କଲା। ବିପ୍ଳବୀମାନେ ସୁରୁଖୁରୁରେ ଜୁନା କିଲ୍ଲାକୁ ଆକ୍ରମଣ କରି ଅକ୍ତିଆର କରିନେଲେ। ଇଂରେଜମାନେ ଆଖି ବୁଜି ଏହା ସହ୍ୟ କରିନେଲେ। ଏହିଭଳି ବାହିନୀକୁ ଦେଖି ଇଂରେଜ ଶାସକ କ୍ରୋଧାନ୍ୱିତ ହୋଇ ରକ୍ତ ଚାଉଳ ଚୋବାଉଥାନ୍ତି, ବେଳକୁ ବେଳ ବ୍ୟତିବ୍ୟସ୍ତ ହୋଇପଡ଼ୁଥାନ୍ତି। ଏହିବେଳକୁ ସୋନା ଖାନର ଜମିଦାର ନାରାୟଣ ସିଂ ଜେଲ୍ରୁ ଖସିଯାଇ ଫେରାର ଥାନ୍ତି। ତାଙ୍କୁ ଖୋଜି ବାହାର କରିବା ସହ ଇଂରେଜମାନେ ସୋନା ଖାନ ଆକ୍ରମଣ କରିବାର ଯୋଜନାରେ ରହିଥାନ୍ତି। ଏ ଖବର ନାରାୟଣ ସିଂ ଜାଣିପାରି ତାଙ୍କ ପରିବାର ଇଂରେଜମାନଙ୍କ ଆକ୍ରମଣରେ ବର୍ବାଦ ହୋଇଯିବାର ଜାଣି ସେ ତାଙ୍କ ପୁଅ ବୋହୂଙ୍କୁ ଘେଁସ ପଠାଇଦେଲେ ସୁରକ୍ଷା ପାଇଁ। ଖୁବ୍ ଜୀବନମରଣ ସମସ୍ୟା। ଇଂରେଜମାନଙ୍କର କ୍ରୁର ଆକ୍ରମଣ ଥରହର କରୁଥାଏ ସମ୍ବଲପୁରର ଗାଁ ଗଣ୍ଡାର ଲୋକମାନଙ୍କୁ।
ଗାଁ ଗଣ୍ଡାର ଲୋକମାନେ ଜୀବନ ବଞ୍ଚାଇବା ପାଇଁ ଡହଳ ବିକଳ ହେଉଥାନ୍ତି। ଜଙ୍ଗଲୀ ମୂଳକର ଜମିଦାର ବା ଗଡ଼ତିଆମାନେ କେହି କେହି ବିପ୍ଳବୀମାନଙ୍କ ସହ ପୂର୍ଣ୍ଣ ସହଯୋଗ କରି ବିପ୍ଳବକୁ ତେଜିଆନ କରିଦେଇଥାନ୍ତି। ମାଧୋ ସିଂହଙ୍କ ସହିତ ତାଙ୍କ ତିନି ପୁଅ ହଟେ, କୁଞ୍ଜଲ, ବୈର ଏହିବେଳେ ସୁରେନ୍ଦ୍ର ସାଇଙ୍କୁ ଶକ୍ତି ଯୋଗାଉଥାନ୍ତି ସମ୍ବଲପୁରରେ। ପରିସ୍ଥିତି ଖୁବ୍ କାରୁଣ୍ୟ ରୂପ ନେଉଥାଏ ଜନସାଧାରଣଙ୍କ ପାଇଁ ବେଳକୁ ବେଳ। ଜଙ୍ଗଲ ମୂଳକ ଦେଇ ପାହାଡ଼ର ଶୀର୍ଷକୁ ଯିବା, ବିଭିନ୍ନ ଘାଟିର ଦାୟିତ୍ୱ ନେବା, ପାହାଡ଼ ଉପର ଦେଇ ବିପ୍ଳବୀମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅନେକ ପ୍ରତିକୂଳ ପରିସ୍ଥିତିକୁ ଖାତିର ନକରି ଇଂରେଜ ବାହିନୀକୁ ଏମାନେ ସମ୍ମୁଖୀନ ହେଉଥାନ୍ତି। ବିପ୍ଳବୀମାନେ ବରିହାଡେରା ପାହାଡ଼ରେ ମୁଖ୍ୟ ଘାଟିକୁ ନେଇ ଜଗି ରୁହନ୍ତି। ଏହି ସ୍ଥାନଟି ଖୁବ୍ ନିରାପଦ ଥାଏ ବିପ୍ଳବୀମାନଙ୍କ ପାଇଁ। ଏହାର ଚାରିପାଖରେ ବିଜା ଦମକ, ଜାମଝରନ, ମାଲଖୋଲ, ଚିରଗୁନ ଖୋଲ ଘେରି ରହିଥାଏ। ଖୁବ୍ ଅନ୍ଧକାର ଏହି ସ୍ଥାନ। ଏହାରି ମଧ୍ୟରେ ବରିଆଡେରାର ବଡ଼ ବଡ଼ ପାହାଡ଼ ଗୁମ୍ଫା ବିପ୍ଳବୀମାନଙ୍କୁ ବଞ୍ଚାଇବାରେ ସାହାଯ୍ୟ କରୁଥିଲେ। ବରିଆଡେରା ପାହାଡ଼ ଉପରୁ ଇଂରେଜମାନଙ୍କ ଗତିବିଧିକୁ ବିପ୍ଳବୀମାନେ ଭଲ ଭାବେ ଲକ୍ଷ୍ୟ କରିପାରୁଥିଲେ। ପାହାଡ଼ ଜଙ୍ଗଲ ମୂଳକରେ ଯୋଦ୍ଧା ବିପ୍ଳବୀମାନେ ମାତୃଭୂମି ପ୍ରେମରେ ଏ ଘାଟିରୁ ସେ ଘାଟି, ଏ ପାହାଡ଼ରୁ ସେ ପାହାଡ଼ ଜଗି ରହିବା ସହିତ ଭୋକ ଉପାସରେ ଏକାକାର ହୋଇ ଜୀବନକୁ ଆତ୍ମବଳି ଦେଉଥାନ୍ତି। ଏହି ଘନଘଟା ସମୟରେ ମାଧୋ ସିଂ ନିଜେ ନିଶା ଘାଟି ପାଖରେ ଥିବା ସିଙ୍ଗୁଡ଼ା ଘାଟିର ଦାୟିତ୍ୱରେ ରହିଥାନ୍ତି। 1857 ଡିସେମ୍ବର 8 ତାରିଖରେ ନାଗପୁରଠୁ ସିଙ୍ଗୁଡ଼ା ଘାଟିରେ ଇଂରେଜ ବାହିନୀ କ୍ୟାପ୍ଟେନ୍ ଜି ଉର୍ତ୍ତାଙ୍କ ନେତୃତ୍ୱରେ ସୁଦୂର ଜଙ୍ଗଲ ପଥ ଅତିକ୍ରମ କରି ଏଠାରେ ଏମାନେ ଆସି ପହଞ୍ଚିଗଲେ। ଏମାନେ ପହଞ୍ଚିଲା ବେଳକୁ ଏମାନଙ୍କୁ ପ୍ରାୟ ଅନେକ ଦିନ ଲାଗିଥିଲା। ଏମାନେ ଖବର ପାଇ ଏହି ଅଞ୍ଚଳରେ ଆକ୍ରମଣ ଆରମ୍ଭ କରିଦେଲେ। ମାଧୋ ସିଂ କିନ୍ତୁ ଏହାର ସମ୍ମୁଖୀନ ହେଲେ। ମାଧୋ ସିଂଙ୍କ ଶକ୍ତି ଆଗରେ ବହୁ ଇଂରେଜ ସୈନ୍ୟମାନେ ଜଙ୍ଗଲୀ ଗରିଲାଙ୍କ କବଳରେ ପଡ଼ି ନିହତ ହେଲେ। ଏହି ଖବର ସମ୍ବଲପୁରଠାରେ ପହଞ୍ଚିଗଲା। ଇଂରେଜ ଶିବିରଗୁଡ଼ିକରେ ଆତଙ୍କ ଖେଳିଗଲା ସତ, କିନ୍ତୁ ଇଂରେଜ ବାହିନୀ କ୍ରୋଧରେ ପୁନରାୟ 1858 ମସିହା ଶେଷ ବେଳକୁ ସିଙ୍ଗୁଡ଼ା ଘାଟି ଆକ୍ରମଣ କଲେ କ୍ୟାପ୍ଟେନ୍ ଶେକ୍ସପିୟରଙ୍କ ନେତୃତ୍ୱରେ। ଜଙ୍ଗଲ ମଧ୍ୟରେ ଧୁମ୍ ଗୋଳାବର୍ଷଣ କଲେ ଏମାନେ, ଯାହାଫଳରେ ବିପ୍ଳବୀମାନେ ଇଂରେଜମାନଙ୍କୁ ସମ୍ମୁଖୀନ ହେବାରେ ଅସମର୍ଥ ହେଲେ। ଏବଂ ଏହିବେଳେ ହଟେ ସିଂ ଏକାଏକା ସେମାନଙ୍କୁ ସମ୍ମୁଖୀନ ହୋଇ ତୋପ ଚଳାଇଲେ, କିନ୍ତୁ ହଟେ ଶେଷକୁ ଆଘାତ ହୋଇ ଜଙ୍ଗଲରେ ପଡ଼ି ରହିଲେ। ତାଙ୍କର ଜଣେ ସହଯୋଗୀ ତାଙ୍କୁ ମୁର୍ମୁଷ ଅବସ୍ଥାରେ ଉଦ୍ଧାର କରି ନେଇ ଆସିଥିଲା। କିନ୍ତୁ ଏହିଭଳି ଦୁର୍ଦ୍ଧଶ ସଂଗ୍ରାମରେ ଭୟ କରିଗଲେ ଇଂରେଜମାନେ, କିନ୍ତୁ କ୍ରୋଧରେ ଏମାନେ ହଟେକୁ ଜୀବନ୍ତ କି ମୃତ ଭାବେ ଖୋଜି ବୁଲିଲେ, ଆଉ ତାଙ୍କ ପାଇଁ ଇନାମ ଦେବାକୁ ଘୋଷଣା କଲେ। ଏହି ସୁଯୋଗକୁ ହାତେଇ ନେଲା କେନକେନି ନାମକ ଜଣେ ଚତୁର ବ୍ୟକ୍ତି। ସେ ଜଣେ ମୃତ ବ୍ୟକ୍ତିର କଟା ମୁଣ୍ଡ ଧରି ଇଂରେଜ ଶିବିରରେ ହଠାତ୍ ଦିନେ ଯାଇ ପହଞ୍ଚିଗଲା ଏବଂ ପାଞ୍ଚଖଣ୍ଡ ଗ୍ରାମ ପାଇଗଲା ଇନାମ ସ୍ୱରୂପ ଇଂରେଜମାନଙ୍କ ପାଖରୁ। କିନ୍ତୁ ଇଂରେଜମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିପାରିଲେ ଯେ ହଟେ ବଞ୍ଚିଛି ବୋଲି, ତେଣୁ ସେମାନେ ହଟେକୁ ପୁଣି ଖୋଜି ଚାଲିଲେ। ଅନ୍ୟପକ୍ଷରେ ମାଧୋ ସିଂଙ୍କ ପୁଅ ବୈର ସିଂ ବରଦାସ୍ତ ନ କରି କେନକେନି ନାମକ ବ୍ୟକ୍ତିକୁ କୌଶଳରେ ଖୋଜି ଚାଲିଲା ଏବଂ ପାଇଗଲା। ଦିନେ କେନକେନିକୁ ବୈର ସିଂ ହତ୍ୟା କରି ତା ମୁଣ୍ଡକୁ ଗଛରେ ଝୁଲାଇଦେଲା। ଏହି ଘଟଣା ଦେଖି ଇଂରେଜମାନେ ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଲେ, କିନ୍ତୁ ସେମାନେ ପ୍ରତିଶୋଧମୂଳକ ଭାବେ ପ୍ରସ୍ତୁତ ହୋଇ ରହିଲେ। ଏଥର ମାଧୋ ସିଂଙ୍କୁ ଏମାନେ ଦଳର ମୁଖ୍ୟ ଭାବି ଇଂରେଜମାନେ କୌଶଳରେ ଗୋଟାଏ ଦିନ ପାହାଡ଼ ସିରିଗିଡ଼ା ଘାଟିକୁ ଘେରିଗଲେ। ତେଣୁ ଏହିବେଳେ ମାଧୋ ସିଂ ତାର ଦଳବଳ ସହ ପ୍ରସ୍ତୁତ ହୋଇ ସମ୍ମୁଖୀନ ହେଲା ଇଂରେଜମାନଙ୍କୁ। ଜଙ୍ଗଲ ମଧ୍ୟରେ ଘଟିଲା ତମୂଳ ସଂଗ୍ରାମ। ସଂଗ୍ରାମରେ ଇଂରେଜ ବାହିନୀ ପରାସ୍ତ ହେଲେ ପାହାଡ଼ରେ ବିପ୍ଳବୀମାନଙ୍କ ସମ୍ମୁଖରେ। ଅନେକ ଇଂରେଜ ସୈନ୍ୟ ମରିଗଲେ। ଶେଷକୁ ଇଂରେଜ ବାହିନୀକୁ ପରିଚାଳନା କରୁଥିବା କ୍ୟାପ୍ଟେନ୍ ଉଡ୍ବ୍ରିଜ୍ ଜୀବନ ବିକଳରେ ଲୁଚିଗଲେ ଜଙ୍ଗଲ ଭିତରେ। କିନ୍ତୁ ବିପ୍ଳବୀମାନେ ଶେଷକୁ ଉଡ୍ବ୍ରିଜ୍ଙ୍କୁ କୌଶଳ କରି ଧରିନେଲେ। ମାଧୋ ସିଂ ଉଡ୍ବ୍ରିଜ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ହତ୍ୟା କଲେ ଏବଂ ତାର କଟା ମୁଣ୍ଡକୁ କାଟି ନେଇ ଗଣ୍ଡିଟାକୁ ପାହାଡ଼ ସିରିଗିଡ଼ା ଘାଟିରେ ଏକ ଗଛ ଡାଳରେ ଖୁବ୍ ବିଭତ୍ସ ଭାବେ ଟାଙ୍ଗିଦେଲେ। ଘଟଣାର ଖବର ପାଇ ଇଂରେଜ ବାହିନୀରେ ଆତଙ୍କ ଖେଳି ଯାଉଥାଏ ବେଳକୁ ବେଳ। ସେମାନେ ମଧ୍ୟ ଆହୁରି କ୍ରୋଧାନ୍ୱିତ ହୋଇ ମାଧୋ ସିଂଙ୍କୁ ଧରିବାର ଯୋଜନା କରି 1858 ଫେବୃଆରୀ 14 ତାରିଖରେ ପାହାଡ଼ ସିରିଗିଡ଼ାକୁ ଆକ୍ରମଣ କରିବାକୁ ଚାଲିଆସିଲେ। ସେମାନେ ଜଙ୍ଗଲରେ ଦେଖିଲେ ତାଙ୍କ ସୈନ୍ୟମାନଙ୍କ ସହ ଉଡ୍ବ୍ରିଜ୍ଙ୍କ ମୃତ ଶବର ଗଣ୍ଡିଗୁଡ଼ିକ ଅତି ବିଭତ୍ସ ଭାବେ ଗଛ ଡାଳରେ ଝୁଲୁଛି। ସେମାନେ ଭୟରେ ପଳାୟନ କଲେ ଏବଂ ଉଡ୍ବ୍ରିଜ୍ଙ୍କ ଶବଟାକୁ ନେଇ ଚାଲିଗଲେ। ଏହି ଘଟଣାରେ ଇଂରେଜ ବାହିନୀ ମାଧୋ ସିଂଙ୍କୁ ଖୋଜି ବୁଲିଲା ଧରିବାକୁ। ସେଥିପାଇଁ କ୍ରୋଧରେ ଏମାନେ ଘେସ୍ ଗ୍ରାମକୁ ଆକ୍ରମଣ କଲେ, କିନ୍ତୁ ଫଳ ଥିଲା ଓଲଟ। ଇଂରେଜମାନଙ୍କ ଦୃଷ୍ଟି ମାଧୋ ସିଂହର ଘର ଓ ଗ୍ରାମ ଉପରେ ରହିଛି ବୋଲି ଅନେକ ଆଗରୁ ଏ ଗାଁ ପାଇଁ ବିପଦ ମନେ କରି ଗାଁର ସମସ୍ତେ ଜଙ୍ଗଲର ବିଭିନ୍ନ ସ୍ଥାନକୁ ଚାଲିଯାଇଥାନ୍ତି। ଇଂରେଜମାନେ ଘେସ୍ ଆକ୍ରମଣ କରି ଦେଖିଲେ ଗାଁ ସମ୍ପୂର୍ଣ୍ଣ ଜନଶୂନ୍ୟ, ତେଣୁ ଏମାନେ ସମ୍ପୂର୍ଣ୍ଣ ଗାଁଟିକୁ ନିଆଁ ଲଗାଇ ଜାଳିଦେଲେ। ସେଦିନ ଘେସ୍ ଗାଁର ଏହି ଦୃଶ୍ୟ ସମସ୍ତଙ୍କୁ ଚକିତ କରିଦେଲା।
ମା ମାଟିର ସ୍ୱାଧୀନତା ପାଇଁ ଖେସ୍ ଜମିଦାର ପରିବାର ତଥା ଗ୍ରାମବାସୀମାନେ ଅତି ନିର୍ମମ ପରିସ୍ଥିତିରେ ରହି ଜୀବନ କଟାଇ ଚାଲିଲେ, କିନ୍ତୁ ବ୍ରିଟିଶମାନଙ୍କୁ ତଡ଼ିବାର ଯୋଜନାରେ କେବେ ବିପ୍ଳବୀମାନେ ଓହରି ଯାଇନଥିଲେ। ଶହ ଶହ ବିପ୍ଳବୀ ବଣମୂଳକରେ ତୋପ ମାଡ଼ରେ ହଜିଗଲେ, ଉଜୁଡ଼ିଗଲା ସେମାନଙ୍କର ପରିବାର ଭୋକ ଉପାସରେ ରହି। ଏହିବେଳେ ମାଧୋ ସିଂ ଅସୁସ୍ଥ ହୋଇ ପଡ଼ୁଥାନ୍ତି, କାରଣ ବର୍ଷ ବର୍ଷ ସଂଗ୍ରାମ କରି ସେ ଥକି ପଡ଼ିଥିଲେ। ଶୀତ କାକର ଖରା ବର୍ଷା ସହିବା ସହିତ ଜଙ୍ଗଲର ପାହାଡ଼ି ପଥରକୁ ଡେଇଁ ଡେଇଁ ସେ ଥକି ପଡ଼ିଥିଲେ। ତା ସାଙ୍ଗକୁ ଅନେକ ସମୟ ଭୋକିଲା ପେଟରେ ସେ ଶତ୍ରୁ ବାହିନୀର ସମ୍ମୁଖୀନ ହୋଇ ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ପଡ଼ିଥାନ୍ତି। ଏହିବେଳେ ତାଙ୍କ ପାଇଁ ଦୁର୍ଦ୍ଦିନ ମାଡ଼ି ଆସିଲା। ଏହି ମାତୃଭୂମି ପ୍ରେମୀ ଜନପ୍ରିୟ ଯୋଦ୍ଧା ଜମିଦାର ମାଧୋ ସିଂ ଶୀତର ପ୍ରକୋପ ସହି ନପାରି ଦିନେ ଗୋଟିଏ ଗ୍ରାମକୁ କିଛିଦିନ ବିଶ୍ରାମ ରହିବାର ଚିନ୍ତାରେ ଚାଲିଯାଉଥାନ୍ତି। ଏହିବେଳେ ସେ ଇଂରେଜ ବାହିନୀ ହାତରେ ଧରା ପଡ଼ିଲେ। ଉପାୟ ନଥିଲା ତାଙ୍କର ସେଦିନ ଖସିଯିବାର। ଇଂରେଜମାନେ ମାଧୋ ସିଂଙ୍କୁ ଧରିନେଇ 1858 ମସିହା ଡିସେମ୍ବର ମାସ 31 ତାରିଖରେ ସମ୍ବଲପୁରଠାରେ ଫାଶି ଦେଲେ। ହଜିଗଲା ସବୁଦିନ ପାଇଁ ଉତ୍କଳ ମାଟିର ଯୋଦ୍ଧା କ୍ରାନ୍ତିକାରୀ ଜମିଦାର ମାଧୋ ସିଂ, ସବୁଦିନ ପାଇଁ ମୁକ୍ତି ସଂଗ୍ରାମରେ ସେ ଲିଭିଗଲା। ଏହାପରେ ଇଂରେଜମାନେ ମାଧୋ ସିଂର ପୁତ୍ରମାନଙ୍କୁ ମଧ୍ୟ ଏଣିକି ଗୋଟିଏ ପରେ ଗୋଟିଏକୁ ଖୋଜି ବସିଲେ। ଏହିଭଳି ହଟେ, କୁଞ୍ଜଲ, ବୈର ଏମାନେ ସୁରେନ୍ଦ୍ର ସାଇଙ୍କ ସହିତ ମିଶି ଇଂରେଜମାନଙ୍କ ସହ ଯୁଦ୍ଧ ନୀତିରେ ଆହୁରି ମାତିଗଲେ। 1862 ହଟେ ଓ ବୈର ଇଂରେଜମାନଙ୍କ ଦ୍ୱାରା ଧରାପଡ଼ିଲେ। ହଟେଙ୍କୁ ଦୁର୍ଦ୍ଦାନ୍ତ ଅପରାଧୀର ଦୋଷ ଦେଇ କଳାପାଣି ବା ଆଣ୍ଡାମାନଙ୍କୁ ପଠାଇଦେଲେ। ଭାରତର କଳାପାଣି ପଠାଯାଉଥିବା ବନ୍ଦୀମାନଙ୍କ ମଧ୍ୟରେ ଏକମାତ୍ର ପ୍ରଥମ ଓଡ଼ିଆ ବନ୍ଦୀ ଭାବେ ହଟେ ସିଂ କଳାପାଣିରେ ଜୀବନ କଟାଇଲେ। ବୈରକୁ ରଖାଗଲା ସମ୍ବଲପୁର ଜେଲରେ ଆଜୀବନ କାରାବାସରେ। ଜେଲ୍ ଭିତରେ ସେ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କଲେ। ଏହାପରେ ମଧ୍ୟ ଇଂରେଜମାନଙ୍କ କ୍ରୋଧ ମାଧୋ ସିଂର ପରିବାର ଉପରୁ ଥମି ନଥିଲା। ନୃଶଂସ ଇଂରେଜ ବାହିନୀ ଦିନେ କୁଞ୍ଜଲ ସିଂଙ୍କୁ ମଧ୍ୟ ଧରିବାକୁ ଚେଷ୍ଟା କଲେ। ଏହିବେଳେ ଇଂରେଜମାନଙ୍କୁ ସନୁଭାଟ ନାମକ ଜଣେ ବ୍ୟକ୍ତି ଏବଂ ତା ସ୍ତ୍ରୀ ଫଗୁନି ଭିକାରୀ ବେଶରେ ବୁଲି ବୁଲି ଗୁପ୍ତ ଖବର ଇଂରେଜମାନଙ୍କୁ ଦେଉଥିବାର କୁଞ୍ଜଲ ଜାଣିପାରିଲେ। କୁଞ୍ଜଲ ଥିଲେ ଖୁବ୍ ଦୁର୍ଦ୍ଦାନ୍ତ। ସେ କଳେ ବଳେ ଗୋଟିଏ ଦିନ ସନୁଭାଟ ଓ ତା ସ୍ତ୍ରୀ ଫଗୁନିକୁ ଧରିପାରିଲେ। ସନୁ ଖସି ପଳାଇଲା ସତ, କିନ୍ତୁ ଫଗୁନି ଧରାପଡ଼ିଲେ। କୁଞ୍ଜଲ ସିଂ ଫଗୁନିକୁ ହତ୍ୟା କରି ଗଛ ଡାଳରେ ଟାଙ୍ଗିଦେଲା ଜଙ୍ଗଲ ଭିତରେ। ଜୀବନରେ ମାତୃଭୂମି ପ୍ରେମରେ ପଡ଼ି ଏହିଭଳି ନାରୀ ହତ୍ୟା କରିବା ଦୋଷରେ ଇଂରେଜମାନେ କୁଞ୍ଜଲକୁ ଦାୟୀ କଲେ। କୁଞ୍ଜଲକୁ 1865 ଫାଶୀ ଦିଆଗଲା ଏହି ଅପରାଧରେ। ଦେଶ ମାତୃକା ପାଇଁ ଦେଶର ସ୍ୱାଧୀନତା ମହାଯଜ୍ଞରେ ଘେସ୍ ଜମିଦାର ସାରା ପରିବାର ମାଧୋ ସିଂ ସମେତ ତାଙ୍କ ଚାରି ପୁତ୍ର ମଧ୍ୟ ଶହୀଦ ହୋଇଗଲେ। କାହିଁକିନା ମାଧୋ ସିଂଙ୍କ ସାନ ପୁଅ ଯୁବକ ଐର୍କୁ ଇଂରେଜମାନେ ଆକ୍ରମଣ କରିଲାବେଳେ ଜଙ୍ଗଲର ଗୋଟିଏ ସୁଡ଼ଙ୍ଗରେ ସେ ଲୁଚିଗଲା, ଆଉ ଇଂରେଜମାନେ ଲଙ୍କା ମରିଚ ଧୂଆଁ ଦେଇ ତାକୁ ମାରିଦେଇଥିଲେ ଏମାନଙ୍କ ଅନେକ ଆଗରୁ। ସାରା ଘେସ୍ ଗାଁ ଏବଂ ଜମିଦାର ପରିବାରର ସମସ୍ତେ ମାଟିରେ ମିଶିଗଲେ। ଘେସ୍ ଜମିଦାର ପରିବାରର ଝିଅ ପୂର୍ଣ୍ଣିମା ମଧ୍ୟ ତାର ସ୍ୱାମୀ ଗୋବିନ୍ଦ ସିଂ ଓ ଶ୍ୱଶୁର ନାରାୟଣ ସିଂଙ୍କୁ ହରାଇଲା। ରାଜ୍ୟ ଜମିଦାରୀ ସବୁକିଛି ହରାଇ ସେ ମଧ୍ୟ ଶେଷକୁ ପାଗଳି ହୋଇ ବଣମୂଲକରେ ଘୁରି ବୁଲିଲା। ଶେଷରେ ସେ ମଧ୍ୟ ମୃତ୍ୟୁବରଣ କଲା। ଭାରତର ମୁକ୍ତି ସଂଗ୍ରାମ ପାଇଁ ପିତା ପୁତ୍ରଙ୍କ ସହ ସମସ୍ତ ପରିବାର ସଦସ୍ୟ ଶହୀଦ ହୋଇଗଲେ। ଏକାବେଳକେ ବିସ୍ମୃତ ହୋଇଗଲେ ସାରା ପରିବାର ଚରମ ଆତ୍ମବଳିଦାନ ଦେଇ। ବାସ୍ତବରେ ମୁକ୍ତି ସଂଗ୍ରାମ ପାଇଁ ମାଧୋ ସିଂଙ୍କ ବିଦ୍ରୋହ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାରତ ଇତିହାସରେ ଓଡ଼ିଶା ରାଜ୍ୟକୁ ନେଇ। ଆଜି ଆମେ ମାଧୋ ସିଂଙ୍କ ପରି ଓଡ଼ିଶାର ବୀର ସନ୍ତାନ ତଥା ତାଙ୍କ ବୀରପୁତ୍ରମାନଙ୍କ କ୍ରାନ୍ତିକାରୀ ଜୀବନାଦର୍ଶକୁ ସ୍ମୃତିଚାରଣ କରି ନିଜକୁ ଖୁବ୍ ଗୌରବାନ୍ୱିତ ମନେ କରୁ। ଏହି ସାରା ପରିବାରର ଆତ୍ମବଳିଦାନ ଆଗରେ ଆମେ ଯେତେ ଲୁହ ଢାଳିଦେଲେ ବି ତାହା ତାଙ୍କ ତ୍ୟାଗ ପାଇଁ କେବେ ବି ଉପଯୁକ୍ତ ହୋଇପାରିବ ନାହିଁ। ଭାରତବର୍ଷର ମୁକ୍ତି ସଂଗ୍ରାମର ବନ୍ଧନରେ ବାନ୍ଧି ହୋଇ ମହାନ ବିଦ୍ରୋହୀ ଶହୀଦ ମାଧୋ ସିଂ ଓ ତାଙ୍କ ଶହୀଦ ପରିବାରର ଆତ୍ମବଳିଦାନ ବିଷୟ ଓଡ଼ିଶା ଇତିହାସକୁ କରିଛି ସ୍ୱତନ୍ତ୍ର ଫର୍ଦ୍ଦରେ ବିମଣ୍ଡିତ। ହେ ଓଡ଼ିଶାର ବୀର ସନ୍ତାନ, ତୁମରି ଆଦର୍ଶ, ତୁମ ବଳିଦାନ, ତୁମ ତ୍ୟାଗକୁ ଓଡ଼ିଆ ଜାତି ଯେତେଦିନ ପର୍ଯ୍ୟନ୍ତ ଜିଇଁ ରହିଥିବ ସେତେଦିନ ଯାଏ ତୁମେ ଆମମାନଙ୍କ ମଧ୍ୟରେ ଚିର ପୂଜ୍ୟ, ଚିର ନମସ୍ୟ ହୋଇ ରହିଥିବ। ଆମେ ତୁମ ପାଦପଦ୍ମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତୁମ ଅମର ଆତ୍ମାର ସଦ୍ଗତି କାମନା କରୁଛୁ।